ଏଥର ଲବ ହାଁସଦା ଯିବେ ଜେଲ୍, କାରଣ ତାଙ୍କର ଯେଉଁ ଅଡ଼ିଓ କଲ୍ଟା ବର୍ତ୍ତମାନ ୟୁଟ୍ୟୁବରେ ଭାଇରାଲ ହେବାର ଲାଗିଛି। ୟୁଟ୍ୟୁବର ପ୍ରତ୍ୟେକ ଲୋକମାନେ ସେ ଅଡ଼ିଓ କଲ୍ ଏବେ ଶୁଣିବାରେ ଲାଗିଛନ୍ତି। ଆଉ କିଛି ଲବ ହାଁସଦାଙ୍କର ଭିଡ଼ିଓ ମଧ୍ୟ ବର୍ତ୍ତମାନ ଭାଇରାଲ ହେବା ଲାଗିଛି। ସେ କାହା ସହିତ କୋଉ ଲଜ୍ରେ ଦିନ କାଟିଥିଲେ, କୋଉ ଲଜ୍ରେ ରାତି ବିତେଇଥିଲେ, ସେ ସମସ୍ତ ଭିଡ଼ିଓ, ଅଡ଼ିଓ ବର୍ତ୍ତମାନ ୟୁଟ୍ୟୁବରେ ଭାଇରାଲ ହେବା ଲାଗିଛି। ଲକ୍ଷ ଲକ୍ଷ ଲୋକ ଦେଖିବାରେ ଲାଗିଛନ୍ତି। ପ୍ରାୟ ଲୋକ କହୁଛନ୍ତି, ଲବ ହାଁସଦାର କ୍ୟାରିୟର ପୁରା ଖତମ ହେଇଗଲା, ସିଏ ଏବେ ଦାଣ୍ଡରେ ଭିକ ମାଗିବାର ସମୟ ଉପସ୍ଥିତ ହେଇଗଲା। ଅନେକ ଲୋକମାନଙ୍କର ଅନେକ ପ୍ରକାର ପ୍ରଶ୍ନ, ଅନେକ ଲୋକମାନଙ୍କର ଅନେକ ପ୍ରକାର। ଯେତେ ଲୋକ ଲବ ହାଁସଦା ଭାଇକୁ ହିଂସା ମଧ୍ୟ କରୁଥିଲେ, ଲବ ହାଁସଦା ଭାଇଙ୍କର ଶତ୍ରୁ ଯେଉଁମାନେ ଥିଲେ, ସେମାନେ ତ ବର୍ତ୍ତମାନ ପୁରା ଖୁସି ହଉଥିବେ ଯେ ଯାହା ହଉ, ଏତେ ଦିନ ପରେ ଆମର ସ୍ୱପ୍ନଟା ସଫଳ ହେବାକୁ ଲାଗିଲା, ଏତେ ଦିନ ପରେ ଆମର ଆଶାଟା ପୁରା ହେବାକୁ ଲାଗିଲା। ଏମିତି ଅନେକ ପ୍ରକାର ପ୍ରଶ୍ନ। କିନ୍ତୁ ମୁଁ ଏବେ ବର୍ତ୍ତମାନ ଯୋଉ ମୋର ସାଇଡରେ ବା ବ୍ୟାକଗ୍ରାଉଣ୍ଡରେ ମୁଁ ଯୋଉ ଫଟୋ ଗୁଡାକ ଦେଖଉଛି, ଏ ଫଟୋ ଗୁଡାକ କିଏ? ଏଇ ଫଟୋ ଗୁଡାକ କାହା କାହା ସହିତ ଉଠାଇଛି ସେଲ୍ଫି ଫଟୋ ଗୁଡାକ? ତ ଆପଣମାନେ ଦେଖି ଜାଣିପାରୁଥିବେ ଯେ ଆମର ସଲୋମି ମୁର୍ମୁ ମ୍ୟାଡାମ କେବଳ ଜଣେ ଲବ ହାଁସଦା ଭାଇକୁ ହିଁ ଭଲ ପାଇଥିଲେ ନା ଆଉ କେତେ ଜଣ ତାଙ୍କର ବୟଫ୍ରେଣ୍ଡ ଥିଲେ? ଅନେକ ପ୍ରଶ୍ନ ଏଇଭଳିଆ ମଧ୍ୟ ଉଠିବାର ଅଛି ଯେ ଲବ ହାଁସଦା ଭାଇକୁ ସେ ଯେତେବେଳେ ପ୍ରେମ କରୁଥିଲେ, ସିଏ କ'ଣ ଆଗରୁ ବାହା ହେଇଥିଲେ କି? ସେ ଆଗରୁ କ'ଣ ବୟଫ୍ରେଣ୍ଡ କରିଥିଲେ ନା କେବଳ ଲବ ହାଁସଦା ଜଣେ, ଯିଏକି ଆଉ ଗୋଟିଏ ବା ଦୁଇଟା ଛୁଆର ବାପ, ଦୁଇ ଦୁଇଟା ସ୍ତ୍ରୀର ସ୍ୱାମୀ, ସିଏ ଜଣେ ହିଁ କ'ଣ ଆଉ ଆମର ସଲୋମି ମୁର୍ମୁଙ୍କୁ ଦେଖାଗଲେ? କେବଳ ତାଙ୍କେ ହିଁ ଜଣେ ଏକମାତ୍ର ହ୍ୟାଣ୍ଡସମ୍ ବୟ ଦେଖାଗଲା ଆମ ଓଡ଼ିଶାରେ? ଦେଖନ୍ତୁ ଆଜ୍ଞା, ମାନେ ଯାହାର ପକେଟ ଗରମ ଅଛି, ତାଙ୍କ ପଛରେ ସମସ୍ତେ ଦୌଡ଼ିବେ। ମୋର ଗୋଟେ ପୁରୁଣା ଡାଇଲଗ ଆପଣମାନେ ଶୁଣିଥିବେ ଯେ ଆବେ ପରଶୁ, ଯାବେ ପରଶୁ, ବାବୁ ପରଶୁରାମ। ଯେତେବେଳେ ବାବୁ ପରଶୁରାମ ପାଲଟି ଯିବ ନା, ଅନେକ ଲୋକ ଆପଣଙ୍କୁ ହିରୋ କରେଇଦେବେ, ଅନେକ ଲୋକ ଆପଣଙ୍କର ପଛରେ ବୁଲିବେ। ଆପଣ ଯେମିତି ଲୋକ ହେଇଥାନ୍ତୁ ଆଉ ଯେମିତି ସ୍ୱଭାବରେ ହେଇଥାନ୍ତୁ, ଆପଣ ସୁନ୍ଦର ହେଇଥାନ୍ତୁ କିମ୍ବା ଅସୁନ୍ଦର ହେଇଥାନ୍ତୁ, ଆପଣଙ୍କୁ ଯେପରି ଆମର ସଲୋମି ମୁର୍ମୁ ଚିନ୍ତା କରିଥିଲେ ଯେ ତାଙ୍କର ଫୁଲର ହାର ମୋ ଗଳାରେ ପକେଇବି ବୋଲି, କିନ୍ତୁ ସମୟ ଏମିତି ହେଲା ଯେ ସମାଧିରେ ସେ ହାରଟା ପଡ଼ିବାରେ ଲାଗିଲା। କିନ୍ତୁ ମ୍ୟାଡାମ ଜଣକ ଯୋଉ ନିଷ୍ପତ୍ତିଟା ନେଲେ, ଏହା ସମ୍ପୂର୍ଣ୍ଣ ଭୁଲ ନିଷ୍ପତ୍ତିଟା ନେଇଛନ୍ତି ଯେ ଜୀବନ ହାରିଦେବା, ଆତ୍ମହତ୍ୟା କରିଦେବା ଦ୍ୱାରା କ'ଣ ସମାଧାନ ହେଇଯାଏ ସମସ୍ୟାର? ସମସ୍ୟାର ସମାଧାନ କେବଳ ଜୀବନ ହାରିବା? ମୁଁ ଯଦି ଜଣକୁ, ମାନେ କିଛି ଜଣକୁ ଯଦି ମୁଁ ଯଦି କିଛି ଗୋଟେ କରିକି ଦେଖେଇବି ବା ନିଜେ କିଛି ଗୋଟେ କରିବି ବା ମୋ ପ୍ରତି ଗୋଟେ ଅନ୍ୟାୟ ଘଟିଛି, ସେ ଅନ୍ୟାୟର ନ୍ୟାୟ ଯେତେବେଳେ ମୁଁ ପାଇବା ପାଇଁ ଇଚ୍ଛା କରିବି, ତାର କ'ଣ ଫର୍ମୁଲା, ତାର ଏକମାତ୍ର ରାସ୍ତା କ'ଣ ଆତ୍ମହତ୍ୟା କରିବା? ମ୍ୟାଡାମ ଜଣକ କେତେ ପାଠ ପଢିଥିଲେ ମୁଁ ଜାଣିନି, କେତେ ଶିକ୍ଷିତ ଥିଲେ ମୁଁ ଜାଣିନି, କୋଉ କମ୍ପାନୀରେ ସେ କୋଉ ଜବ୍ କରୁଥିଲେ ଆଉ କେତେ ଦରମା ପାଉଥିଲେ, ସେଇଟା ମଧ୍ୟ ମୁଁ ଜାଣିନି। କିନ୍ତୁ ସେଇ ଯୋଉ କାମଟା କରିକି ଦେଖେଇଲେ, ଯୋଉ ଆତ୍ମହତ୍ୟାଟା, ଏହା ଗୋଟେ ମୂର୍ଖର ପରିଚୟ। କାରଣ ଆତ୍ମହତ୍ୟା କେବେ ସମସ୍ୟାର ସମାଧାନ ନାହିଁ। ମୋର ପ୍ରିୟ ଦର୍ଶକମାନେ, ଯଦି ଆମେ ସମସ୍ୟାର ସମାଧାନ ଚାହୁଁଛୁ, ଅନ୍ୟାୟର ପ୍ରତିକାର ଚାହୁଁଛୁ, ତାହେଲେ ଆମକୁ ବଞ୍ଚି ରହିବାକୁ ହେବ। ବଞ୍ଚି ରହିକି ଆମେ ସବୁ କିଛି କରିବା ପାଇଁ ଚେଷ୍ଟା କରିବାକୁ ହେବ। ମରିଗଲେ ତ ସରିଗଲା, ମାଟିର ଶରୀର ମାଟିରେ ମିଶିଯିବ। ନ୍ୟାୟ ମିଳୁଛି କି ଅନ୍ୟାୟ ମିଳୁଛି କିଏ ଦେଖିବ? ଯେତେବେଳେ ସେ ଦେଖିବା ଲୋକ ହିଁ ନଥିବ, ତ ନ୍ୟାୟ ଅନ୍ୟାୟର ଆଉ ଲାଭଟା କ'ଣ? ତ ଆମର ମ୍ୟାଡାମ ଯୋଉ ଭୁଲଟା କଲେ, ଏଇ ଭୁଲଟା ପାଇଁ ନିଶ୍ଚୟ ମ୍ୟାଡାମଙ୍କ ପାଖରେ ଅଳ୍ପ ବୁଝାମଣା ଥିଲା, ଅଳ୍ପ ବୁଦ୍ଧି ଥିଲା। ସେ ଏଇ ଯୋଉ ଡିସିସନଟା ନେଇଛନ୍ତି, କେବଳ ଭୁଲ ଡିସିସନଟା ନେଇଛନ୍ତି। ଆଉ ଗୋଟିଏ ବିଷୟ ଆମେ କହିବାକୁ ଗଲେ, ଯୋଉ ମ୍ୟାଡାମଙ୍କ ଅନେକ ବର୍ତ୍ତମାନ ଫଟୋ ଗୁଡାକ ଆସୁଛି, ସମୟ ଆସିବ, ସବୁ ପ୍ରମାଣ ମଧ୍ୟ ଦିନକୁ ଦିନ ଆସିବ ଯେ ମ୍ୟାଡାମ ମଧ୍ୟ ଆଗରୁ ବାହା ହେଇଥିଲେ, ମ୍ୟାଡାମଙ୍କର ଅନେକ ବୟଫ୍ରେଣ୍ଡ ଥିଲେ। ଏମିତି କଥା ଗୁଡାକ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଲିକ୍ ହେବାରେ ଲାଗିଛି, ଧୀରେ ଧୀରେ ଲୋକମାନଙ୍କ ଲୋଚନରେ ଆସିବାରେ ଲାଗିଛି। କାରଣ दवा और दुआ धीरे धीरे से आता है ବା मिलता है। ଦୁଆ ହଉ କିମ୍ବା ଦାୱା ହଉ, ଔଷଧ ହଉ କିମ୍ବା ଆଶିଷ ହଉ, ସେ ସବୁ କ'ଣ ଧୀରେ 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 ଆଉ କାମ କରିଥାଏ। ତ ତଦ୍ରୂପ ଏଇ ଯୋଉ ସତ ଆଉ ମିଛ ପୁଣି ଧୀରେ ଧୀରେ ପର୍ଦ୍ଦାଫାଶ ହେବ, ଧୀରେ ଧୀରେ ସାମ୍ନାକୁ ଆସିବ। ପ୍ରାୟ ଲୋକମାନେ ଲବ ଭାଇଙ୍କୁ ଯେଉଁ ନିନ୍ଦା କରି କହୁଛନ୍ତି ଯା ହଁ ଏମିତି ହେଇଗଲା। ଆମର ଓଡ଼ିଶାରେ ସମସ୍ତ ଲବ ଭାଇଙ୍କୁ ଘୃଣା କରୁଛନ୍ତି ସେମିତି ନୁହେଁ। ସମୟ ଥିଲା ସମସ୍ତେ ଲବ ଭାଇଙ୍କୁ ପ୍ରେମ କରୁଥିଲେ, ଭଲ ପାଉଥିଲେ। ଆଜି ବି ପାଉଛନ୍ତି ଆଉ ସମୟ ଆସିବ ଭଲ ପାଇବେ। କିନ୍ତୁ ଏଇ ଯେଉଁ ଗୁଜବ କଥାଟା ଆଉ ଯେଉଁ ଆମର ଗୋଟେ କଥା ଚିନ୍ତା କରିବା ଯେ ଆମର ଲବ ହାଁସଦା ଭାଇଙ୍କର ଯେଉଁ ଗୋଟେ ଛୋଟ ଛୁଆ, ମୋତେ ଗୋଟେ କମେଣ୍ଟ ଆସିଥିଲା ଯେ ତାର ଯେଉଁ ଛୋଟ ଛୁଆ ଯିଏକି ଆଧାର କାର୍ଡରେ ମୋ ବାବାଙ୍କ ନାଁ ଲବ ହାଁସଦା ନାଁ ଲେଖା ହେଇଛି, ମୁଁ ତାଙ୍କର ଝିଅ ବୋଲି ସେ କହୁଛନ୍ତି। ତାଙ୍କର ଚେହେରା ମଧ୍ୟ ମାନେ ଡିଟୋ ଟୁ ଡିଟୋ, ଦେଖିବାକୁ ସେମ୍ ଟୁ ସେମ୍ ଜଣା ବି ପଡୁଛନ୍ତି ଯେ ଲବ ହାଁସଦା ଭାଇଙ୍କର ଚେହେରା ଯେମିତି ଅବିକଳ ତଦ୍ରୁପ ତାଙ୍କ ଚେହେରା ଅଛି। ଏଠି କିଛି ମାନେ ଡାଉଟ୍ ନାହିଁ। ଆମେ ମଧ୍ୟ ବିଶ୍ୱାସ କରୁଛୁ, ହେଇପାରେ ସେ ତାଙ୍କର ନିଜ ରକ୍ତର ଝିଅ ହେଇଥିବେ। ଆଉ ସେ ଯୋଉ ସ୍ତ୍ରୀ ମଧ୍ୟ ଦାବି କରୁଛନ୍ତି ଯେ ମୁଁ ତାଙ୍କର ସ୍ତ୍ରୀ ବୋଲି, ହେଇଥାଇପାରେ, ତାଙ୍କ ସ୍ତ୍ରୀ ହେଇଥାଇପାରେ। କାରଣ ସେମିତି କିଛି ନୁହେଁ କି କେତେବେଳେ କାହାର ଭାଗ୍ୟ ଉପରେ ମୁଁ ନିର୍ଭର କରେନି, ଚେଷ୍ଟା ଉପରେ ନିର୍ଭର କରେ। ଆଉ ଚେଷ୍ଟାକୁ ଧରି ସମୟ, ଯେମିତି 8 ଘଣ୍ଟା କାମ କଲେ 8 ଘଣ୍ଟାର ପରିଶ୍ରମ ମିଳେ ଆଉ ଘଣ୍ଟାଏ ଓଟି ବୋଲି ଯୋଉ ଓଭର ଡ୍ୟୁଟି କରାଯାଏ, ଘଣ୍ଟାଏର ପରିଶ୍ରମ ଘଣ୍ଟାଏ ହିସାବରେ ମିଳେ। ତଦ୍ରୁପ ସମୟ ବି ଲାଗିଥାଏ। ଯେତେବେଳେ ଆମେ ଚେଷ୍ଟା କରୁଥିବା, ତାର ସମୟ ଅନୁକ୍ରମେ ଆମକୁ ଫଳ ମିଳେ। ଯେମିତି ମୋର ଅନେକ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରୁଛି, କିଛି କିଛି ଭିଡ଼ିଓରେ 20-30ଟା ଭ୍ୟୁଜ୍ ହେଉଛି ଆଉ କିଛି କିଛି ଭିଡ଼ିଓରେ ମୋର 1000 ଭ୍ୟୁଜ୍ ମଧ୍ୟ ହେଉଛି। ତ ସମୟ ଲାଗିବ ସବୁ ବିଷୟକୁ। ତ ତଦ୍ରୁପ ସେ ସମୟରେ ହୁଏତ ଲବ ହାଁସଦା ଭାଇ ବାହା ହେଇଥିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ସେମାନଙ୍କ ଭିତରେ ହୁଏତ କିଛି ମନମାଳିନ୍ୟ ହେଇଥାଇପାରେ, ଡିସ୍ପ୍ୟୁଟ୍ ହେଇଥାଇପାରେ, ସେମାନେ ଅଲଗା ହେଇଯାଇପାରେ। ଯେହେତୁ 10-12 ବର୍ଷ ହେଲା, କାହିଁ ସେ ସମୟରେ ତ ଆମର ଭଉଣୀ ଜଣକ କମ୍ପ୍ଲେନ୍ କଲେ ନାହିଁ? ସେ ସମୟରେ କାହିଁ ତ ନ୍ୟାୟ ମାଗି ବୁଲିଲେ ନାହିଁ? ଯେତେବେଳେ ସେ ସମୟରେ ମଧ୍ୟ ଲବ ହାଁସଦା ଭାଇ ମୁଁ ଟ୍ରାଭେଲର ବୋଲି ଚ୍ୟାନେଲ ଖୋଲି ଅନେକ ଭାଇରାଲ ହେଇଥିଲେ, ଅନେକ ଟ୍ରେଣ୍ଡିଂରେ ଥିଲେ, ସାରା ଓଡ଼ିଶା କ'ଣ ସାରା ଭାରତ ଜାଣୁଥିଲେ। କାହିଁ ସେ ସମୟରେ ତ ଏମିତି କମ୍ପ୍ଲେନ୍ ଆସିନଥିଲା? ସେ ସମୟରେ ତ ଭଉଣୀଙ୍କର ବାପା ହଉ, ମା ହଉ, ଭାଇ ହଉ ବା ଆମ ଲବ ହାଁସଦାଙ୍କର ଶାଶୁ, ଶ୍ୱଶୁର, ଶଳା, ବଡ଼ ଶଳା, ସାନ ଶଳା, ମଝିଆ ଶଳା, ଏମିତି ଅନେକ ଲୋକମାନେ ଥିବେ ନା। ସେମାନେ କାହିଁକି ସେ ସମୟରେ ତ ଦାଣ୍ଡରେ ଆସି ଠିଆ ହେଲେ ନାହିଁ? ସେ ସମୟରେ ତ କମ୍ପ୍ଲେନ୍ କେହି କଲେ ନାହିଁ। କିନ୍ତୁ ଏବେ କେମିତି କମ୍ପ୍ଲେନ୍ କରିବାକୁ ବାଟ ଦେଖାଗଲା? ଏବେ ସବୁ ଜଣା ପଡ଼ିଗଲା, ଏବେ ସବୁ ଦେଖାଗଲା। ଭଉଣୀ ଜଣ କହୁଛନ୍ତି, ହଁ ଆମେ ଭଲରେ ବାହା ହେଇଥିଲୁ। କେବେ ବାହା ହେଇଥିଲୁ ସେଟା ମତେ ମନେ ନାହିଁ। ମାନେ ଭଉଣୀ ଜଣକ କେବେ ବାହା ହେଇଛନ୍ତି ସେଟା ମନେ ନାହିଁ, କିନ୍ତୁ ଆମେ ବାହା ହେଇଥିଲୁ ସେ କଥା ମନେ ଅଛି। ଭଲ ବିଷୟ, ବାହା ହେଇଥାଇ ପାରନ୍ତି, ହେଇଥିବେ, ସେଟା ଆମେ ମଧ୍ୟ କହୁଛୁ ହେଇଥିବେ। କିନ୍ତୁ ବଡ଼ ବଡ଼ ଷ୍ଟାର ମଧ୍ୟ ବାହା ହେଇକି ଡିଭୋର୍ସ ହେଇଯାଉଛନ୍ତି, ଏମିତି ବି ହେଇଥାଇପାରେ। ବର୍ତ୍ତମାନର ଆମର କେତେ ନ୍ୟୁଜ୍ ଗୁଡ଼ାକ, ଯେମିତି ଆମର ତେଲୁଗୁ ଷ୍ଟାର ନାଗାର୍ଜୁନଙ୍କର ଯୋଉ ପୁଅ ନାଗ ଚୈତନ୍ୟ ବହୁତ ଖୁସିରେ ବାହା ହେଇଥିଲେ, ଡିଭୋର୍ସ ହେଇଗଲେ। ଆମ ଓଡ଼ିଆର କଥା ଦେଖୁନାହାନ୍ତି, ଅନୁଭବ ମହାନ୍ତି, ଅନୁଭବ ସାର୍ ଯେମିତି ବାହା ହେଇଥିଲେ ବର୍ଷାଙ୍କ ସହିତ, କ'ଣ ହେଲା ପରିଣାମ? ଡିଭୋର୍ସ ହେଇଗଲେ। ତ ଏମିତି ମଧ୍ୟ ହୁଏତ ହେଇପାରିଥିବ ତାଙ୍କ ବିଷୟରେ, ଆମେ ତ ଜାଣିନୁ। କିନ୍ତୁ ଏବେ ହିଁ କାହିଁକି ଏସବୁ ପ୍ରଶ୍ନ ଉଠୁଛି ଯେ ଜଣେ ମହିଳା ଯୋଉ ଜଣକୁ ଯଦି ମନ ଦେଇ ଦେଉଛନ୍ତି, ପ୍ରେମ କରୁଛନ୍ତି, ସେ କ'ଣ ତାଙ୍କର କିଛି ବାୟୋଡାଟା ରଖିବେ ନାହିଁ? କ'ଣ ଗୋଟିଏ ଗାଁର ତ ନୁହେଁ, ଗୋଟିଏ ରାଜ୍ୟର ତ ନୁହେଁ। କାହିଁ ଇଏ କୋଉ ରାଜ୍ୟର, ସିଏ କୋଉ ରାଜ୍ୟର? ଆଜିକାଲି ପଡ଼ିଶା ଘର ଲୋକମାନେ ଧୋକା ଦେଇ ଦିଅନ୍ତି। ତ ଇଏ ରାଜ୍ୟ ଛାଡ଼ି ରାଜ୍ୟକୁ ଯେତେବେଳେ ପ୍ରେମ କଲେ, ସେ କ'ଣ ତାଙ୍କର କିଛି ବାୟୋଡାଟା ରଖିନଥିବେ? ତାଙ୍କର କିଛି ଇତିହାସ ଜାଣିନଥିବେ? ତାଙ୍କର କିଛି ବ୍ୟାକଗ୍ରାଉଣ୍ଡ ଇନକ୍ୱାରି କରିନଥିବେ? ତ ଏଇ ସବୁ ଯୋଉ ପର୍ଦ୍ଦାଫାଶ, ସମୟ ଆସିବ ପର୍ଦ୍ଦାଫାଶ ହବ। ସମୟ ଆସିବ ଆଉ ସତ ଘଟଣାଟା, ସତ କଥାଟା ଆଗକୁ ଆସିବ। ଅନେକ ଲୋକମାନେ ବର୍ତ୍ତମାନ ତ ଟ୍ରେଣ୍ଡିଂରେ ବର୍ତ୍ତମାନ ଚାଲିଛି, ମାନେ ପହଲଗାମ ଯୋଉ ଆଟାକ୍ ହେଇଥିଲା, ସେ ଆଟାକର ଖବର ଗୁଡାକ ମଧ୍ୟ ଲୋପ ପାଇଗଲା। ବର୍ତ୍ତମାନ ଚାଲିଛି କଣ ଆମ ଓଡ଼ିଶାରେ? ଲବ ହାଁସଦା। ଯାହାର ଚ୍ୟାନେଲ ଦେଖ, ଯାହାର ଭିଡ଼ିଓ ଦେଖ, ୟୁଟ୍ୟୁବ ଖୋଲିବା ମାତ୍ରେ କେବଳ ଲବ ହାଁସଦା। ଲବ ହାଁସଦା ମୁହଁ ଖୋଲିଲେ, ଲବ ହାଁସଦା ତାର ପକେଟ ଖୋଲିଲେ, ଲବ ହାଁସଦା ଆଉ ତାଙ୍କର ଗୁମର ଖୋଲିଲେ, ଆଉ ଲବ ହାଁସଦା କ'ଣ ଆଉ ଚଡି ପ୍ୟାଣ୍ଟ କ'ଣ କ'ଣ ଖୋଲିଲେ, ଏ ସବୁ କଥା ଗୁଡାକ ବର୍ତ୍ତମାନ ସେଇ ଟାଇପର ଟାଇଟଲକୁ ନେଇକିରି ବର୍ତ୍ତମାନ ଭିଡ଼ିଓ ଆଉ ଆସୁଛି ସାମ୍ନାକୁ। ପ୍ରାୟ ଲୋକ ମଧ୍ୟ ଦେଖୁଛନ୍ତି। ହେଲେ ଆପଣଙ୍କର ମତାମତ କ'ଣ? ଆପଣଙ୍କର ଚିନ୍ତାଧାରା କ'ଣ? ପ୍ରକୃତରେ ଲବ ହାଁସଦା ଦୋଷୀ ଥିବେ କି? ହେଇଥାଇ ପାରନ୍ତି ସେ ପ୍ରେମ। କାରଣ ତାଙ୍କର ମୁଁ ଗୋଟେ ଭିଡ଼ିଓ କରିଥିଲି ଅର୍ଗସ୍ ନ୍ୟୁଜ୍ରେ, ସେ ସ୍ପଟଲି ମାନେ ଡାଇରେକ୍ଟଲି ସେଠି ଫେସ୍ ଟୁ ଫେସ୍ ସେ କହୁଛନ୍ତି ଯେ ହଁ, ଆମେ ଦୁହେଁ ଦୁହିଁକୁ ବହୁତ ଭଲ ପାଉ। ତାଙ୍କେ ବି, ସେ ବି ମତେ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ଭଲ ପାଏ। କିନ୍ତୁ ଆଗକୁ ଆମେ ବାହା ହେବୁ କି ନାହିଁ, ସେଇଟା ମୁଁ ଏବେ କହିପାରିବିନି। କିନ୍ତୁ ଆମର ପ୍ରେମ ସମ୍ପର୍କ ପବିତ୍ର ଆଉ ଭଲ ପାଇବା ସମ୍ପର୍କଟା ବର୍ତ୍ତମାନ ଅଛି। ଯଦି ତାଙ୍କର ଗୋଟେ ପଛରେ ଗୋଟେ ସ୍ତ୍ରୀ ଅଛନ୍ତି, ତ ଗୋଟିଏ ଲୋକ ଏମିତି ଛାତି ପିଟି ମିଡ଼ିଆ ଆଗରେ, ସୋସିଆଲ ମିଡ଼ିଆ ଆଗରେ ଏମିତି କହିବାଟା ଆଉ କେମିତି ଠିକ ଲାଗୁଛି କି ଆପଣଙ୍କୁ? କହିପାରିବେ କେମିତି କଥା? ନିଶ୍ଚୟ କହିଲା ସମୟରେ ତାଙ୍କର ଜିଭ ପାଟି ଲାଗିଯିବା କଥା ଦରକାର ଥିଲା। ହୁଏତ ତାଙ୍କର କିଛି ଗୋଟେ ଡିସ୍ପ୍ୟୁଟ୍ ହେଇଥିବ। ଆରେ, 10-12 ବର୍ଷ ସିଏ ରହିଲା ତାଙ୍କ ଜାଗାରେ, ଇଏ ରହିଲା ୟା ଜାଗାରେ। ଇଏ ଆଙ୍କର ଆଉ ନିଜର ସ୍ୱପ୍ନ ଯାଇଥିଲେ, ଇଏ ତା ସ୍ୱପ୍ନ ପଛରେ ଦୌଡ଼ିଲେ, ତାଙ୍କେ ତାଙ୍କ ଜାଗାରେ ରହିଲେ। କାହିଁ ସେ ସମୟରେ ତ କାହିଁ କିଏ ବି କୋଉ ମିଡ଼ିଆ ବାଲା ବି ଯାଇନଥିଲେ କି କୋଉ ମିଡ଼ିଆ ବାଲା ଲବ ଭାଇଙ୍କ ପଛରେ ମଧ୍ୟ ବୁଲିଲେ ନାହିଁ କି ଏ ବିଷୟରେ କେହି ପଚାରିଲେ ନାହିଁ, ତମର 5 ବର୍ଷର ଝିଅ ଅଛି ନା 10 ବର୍ଷର ନା 11 ବର୍ଷର ଝିଅ ଅଛି, ଆଉ ସ୍ତ୍ରୀ ଗୋଟେ ଅଛି ନା ଦିଟା ଅଛି ନା ଦିଟା ଅଧେ ସ୍ତ୍ରୀ ଅଛି? ଏସବୁ ପ୍ରଶ୍ନ ତ କେହି କଲେ ନାହିଁ। କିନ୍ତୁ ଏବେ ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡାକ ଉଠୁଛି। ତ ଚାଲନ୍ତୁ, ଆମେ ସମୟର ଅପେକ୍ଷା କରିବା, କାରଣ ସମୟ ହେଉଛି ବଳବାନ। ସମୟ ଅପେକ୍ଷା କଲେ ନିଶ୍ଚୟ ସତ ଆଉ ମିଛ ସାମ୍ନାକୁ ଆସିବ। ଆଉ ଯେବେ ସାମ୍ନାକୁ ଆସିବ, ମୁଁ ନିଶ୍ଚୟ ତାର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଗକୁ ଆସିବା ପାଇଁ ଚେଷ୍ଟା କରିବି। ତ ଏତିକିରେ ରହୁଛି। ଭିଡ଼ିଓଟା ବହୁତ ଲମ୍ବା ହେଇଗଲା। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ମୋ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଲାଗି ରହିଛନ୍ତି ଆଉ ନୂଆ ଆସିଛନ୍ତି, ତ ମୁଁ ଅନୁରୋଧ କରୁଛି, ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଆପଣଙ୍କର ମତାମତ ଜଣାଇବା ପାଇଁ କମେଣ୍ଟରେ କମେଣ୍ଟ କରିବେ, ପୁଣି ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ରହୁଛି। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର।